ସୀମାନ୍ତରେ ବାଘ ଆତଙ୍କ। ବନ କର୍ମଚାରୀଙ୍କ ଜାଲରୁ ଖସି ପଳାଇଲା କଲରାପତରିଆ। ଗୋଟାଏ ଦିନରେ ଦୁଇ ଦୁଇଟି ଗାଁରେ ପଶିଲା। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ସୀମାନ୍ତଠାରୁ ମାତ୍ର 40 କିଲୋମିଟର ଦୂରରେ ରହିଥିବା ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲାର ଦୁଧବା ଓ ମାକଡ଼ିଖୁଣା ଗାଁରେ ପୁଣି କଲରାପତରିଆ ବାଘ ଆତଙ୍କ। ଦିନ ଦ୍ୱିପହରରେ କାଙ୍କେର ଜିଲ୍ଲା ସରଡ଼ା ଜଙ୍ଗଲ ପରିସରରେ ରହିଥିବା ଦୁଧବା ଗାଁରେ ବାଘଟି ଖାଦ୍ୟ ଅନୁସନ୍ଧାନରେ ଜଣେ ଶିକ୍ଷକଙ୍କ ଘରେ ପ୍ରବେଶ କରିଥିଲା। ଖବର ପାଇ ବନ ବିଭାଗ ବାଘକୁ କାବୁ କରିବାକୁ ଚେଷ୍ଟା କରିଥିଲେ ହେଁ ବାଘଟି ଜାଲରୁ ଖସି ପଳାଇବାରେ ସକ୍ଷମ ହୋଇଥିଲା। ବାଘଟି ଜାଲରୁ ଖସିଯିବା ପରେ ରାତିରେ ନିକଟସ୍ଥ ମାକଡ଼ିଖୁଣା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ କୁକୁଡ଼ା ଖାଇବାକୁ କାନ୍ଥ ଡେଇଁ ପଶିଥିବା ଦୃଶ୍ୟ ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଉଭୟ ଗ୍ରାମରେ ଗତକାଲି ବାଘ କୁଡ଼େଇ ହୋଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରକାଶ ଥାଉ କି କାଙ୍କେର ଜିଲ୍ଲାରେ ନିୟମିତ ବ୍ୟବଧାନରେ କଲରାପତରିଆ ବାଘ ଜନବସତି ମଧ୍ୟରେ ପ୍ରବେଶ କରୁଥିବା ବେଳେ ଗାଈ, ବାଛୁରୀ, କୁକୁଡ଼ା ଓ ଛେଳି ଆଦି ଶିକାର କରୁଛି। ଏହି ଘଟଣାକୁ ନେଇ ସେଠାକାର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତ କିଛି ମାସ ଧରି ଦୁଧୁଆଠାରେ ବାଘର କ୍ରମାଗତ ଉପସ୍ଥିତି ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ 3ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିସାରିଲାଣି। ଏହି କାରଣରୁ ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିବା ବେଳେ ବନ ବିଭାଗ ଲୋକଙ୍କୁ ଗାଁରେ ବାଘ ବୁଲିବା ବିଷୟରେ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନବରଙ୍ଗପୁର ଜିଲ୍ଲା ରାୟଗଡ଼ ସୀମାନ୍ତଠାରୁ ମାତ୍ର 40 କିଲୋମିଟର ଦୂରରେ ରହିଥିବା ଛତିଶଗଡ଼ ଅନ୍ତର୍ଗତ କାଙ୍କେର ଜିଲ୍ଲାର ଦୁଧବା ଓ ମାକଡ଼ିଖୁନା ଗ୍ରାମରେ ଏହି କଲରାପତରିଆ ବାଘ ଆତଙ୍କ ଖେଳାଉଛି। ଦିନ ଦ୍ୱିପହରେ ଜଣେ ଶିକ୍ଷକ ଘରେ ପଶିଥିବା ସୂଚନା ପାଇବା ପରେ ବନ ବିଭାଗ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲେ ହେଁ ବାଘଟି ଜାଳ ଛିଣ୍ଡାଇ ସେଠିରୁ ପଳାଇବାରେ ସକ୍ଷମ ହୋଇଥିଲା। ଆଉ ବାଘଟି ଜାଲରୁ ଖସିଯିବା ପରେ ରାତିରେ ନିକଟସ୍ଥ ମାକଡ଼ିଖୁନା ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ କୁକୁଡ଼ା ଖାଇବାକୁ କାନ୍ଥ ଡେଇଁ ପଶୁଥିବା ସମୟର ଦୃଶ୍ୟ ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଆଉ ଏ ହେଉଛି ସେହି ସମୟର ଏକ ଫଟୋ, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ କାଙ୍କେର ଜିଲ୍ଲାରେ ନିୟମିତ ବ୍ୟବଧାନରେ କଲରାପତିଆ ବାଘ ଜନବସତି ମଧ୍ୟରେ ପ୍ରବେଶ କରୁଥିବା ବେଳେ ଗାଈ, ବାଛୁରୀ, କୁକୁଡ଼ା ଓ ଛେଳି ଆଦି ଶିକାର କରୁଛି। ଆଉ ଏ ଘଟଣାକୁ ନେଇ ସେଠାକାର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଗତ କିଛି ମାସ ଧରି ଦୁଧୁଆଠାରେ ବାଘର କ୍ରମାଗତ ଉପସ୍ଥିତି ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ 3ରୁ ଅଧିକ ଲୋକଙ୍କୁ ଆକ୍ରମଣ କରିସାରିଲାଣି। ବନ ବିଭାଗ ଲୋକଙ୍କୁ ଗାଁରେ ବାଘ ବୁଲିବା ବିଷୟରେ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।